ସୁରତ ପରେ ପରେ ନୂଆ ଓଡ଼ିଆ ଫିଲ୍ମ ନମ୍ବର ୱାନ୍ ଖିଲାଡ଼ିର ସୁଟିଂ ଆରମ୍ଭ ହୋଇଯାଇଛି ଭୁବନେଶ୍ୱର, କଟକ ଓ ଏହାର ଆଖପାଖ ଅଞ୍ଚଳରେ। ଜିତ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ହେଉଥିବା ଏହି ଫିଲ୍ମର ନବାଗତ ପ୍ରଯୋଜକ ହେଉଛନ୍ତି ସତ୍ୟପ୍ରିୟ ବେହେରା। ସେ ନିଜ ଫିଲ୍ମରେ ଜଣେ ନବାଗତ ନିର୍ଦ୍ଦେଶକ ଦିଲୀପ ସ୍ୱାଇଁଙ୍କୁ ନେଇଛନ୍ତି। ସେଦିନ ଆଇଟମ୍ ଗାର୍ଲ ବିଦୁସ୍ମିତା, ମୀନକେତନ, ନାୟକ ଆକାଶ, ସମରେଶ ଓ ଗୁଡ୍ଡୁଙ୍କୁ ନେଇ ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶିତ ଆଇଟମ୍ ଗୀତର ସୁଟିଂ ଚାଲିଥିଲା କଟକସ୍ଥିତ ପ୍ରତାପନଗରଠାରେ, ଯେଉଁଠି ନିର୍ଦ୍ଦେଶକ ସେଟ୍ ଲଗାଇ ଆଇଟମ୍ ସିଚୁଏସନ୍ର ମାହୋଲ କ୍ରିଏଟ୍ କରିଥିଲେ। ନମ୍ବର ୱାନ୍ ଖିଲାଡ଼ିରେ ଆକ୍ସନ୍ ସହିତ ଯଥେଷ୍ଟ କମେଡ଼ି ମଧ୍ୟ ଖଞ୍ଜା ଯାଇଛି। ଏବେ ୱେଟ୍ ରହିଲା ନମ୍ବର ୱାନ୍ ଖିଲାଡ଼ି କେତେ କମାଲ କରିବ ଆଗାମୀ ଦିନରେ।